କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା କାମଧନ୍ଦା ଯୋଗାଇଥାନ୍ତି, କିନ୍ତୁ କିଛି ସ୍ୱାର୍ଥପର ଅଫିସରଙ୍କ ପାଇଁ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ମହାସିଙ୍ଗା ପଞ୍ଚାୟତ କାକବୁଡ଼ି ମନ୍ଦିର ସାମ୍ନାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବନ୍ଧର ପଙ୍କ ଉଦ୍ଧାର ଓ ଗଡ଼ୱାଲ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥିବା ଏକ ଫଳକ ମରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିବା ଜଣାପଡ଼ିଥିଲା। ଏହି ଫଳକ ଉପରେ ଗଣମାଧ୍ୟମର ନଜର ପଡ଼ିବା ପରେ ଏହି ବିଷୟରେ ପଞ୍ଚାୟତର ଭିଏଲଡବ୍ଲ୍ୟୁ ଜିଆରଏସ୍ ଜେଇ ମହାଶୟଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। କାମ ଆରମ୍ଭ ପାଇଁ ଏଷ୍ଟିମେଟ୍ କରାଯାଇଛି, ତେଣୁ ଫଳକ ମରାଯାଇଛି ବୋଲି ଜେଇ କହିଥିଲେ। ଏହାର 2 ଦିନ ପରେ ସେହି ସ୍ଥାନରୁ ଫଳକକୁ ଭାଙ୍ଗି ଫୋପାଡ଼ି ଦିଆଯାଇଥିଲା। ଏ ବିଷୟରେ ନୂଆଗାଁ ବିଡିଓଙ୍କୁ ପଚାରିବାରୁ କାମ ପାଇଁ ଫଳକ ମରାଯାଇଥିଲା, ବର୍ଷା ପାଇଁ ବନ୍ଧର ପଙ୍କ ଉଦ୍ଧାର ଓ ଗଡ଼ୱେଲ ନିର୍ମାଣ କାମ କରାଯିବନି ବୋଲି ସେ କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ନୂତନ କାର୍ଯ୍ୟ ପାଇଁ ପୁରୁଣା ଫଳକକୁ ରଙ୍ଗ ଦେଇ ପରେ ଭଙ୍ଗାଗଲା କାହିଁକି? ଫଳକକୁ ଭାଙ୍ଗିଦେଲେ କେଉଁ ଭୟରେ? ଏଥିରେ କିଛି ଜାଲିଆତି କରି ଏହି ଅର୍ଥକୁ ଚଳୁ କରିଥିବା ଯୋଜନା ଥିଲା କି? ନୂଆ ଫଳ କେମିତି ହେଇଛି ଆଜ୍ଞା? ପୁରୁଣା ଫଳକର ପୁରା ମରାଯାଇଛି। ପୁରୁଣା ଫଳକର ବି ଆମ ଭିଜୁଆଲ ଅଛି, ତା ସହିତ ନୂଆ ଫଳକର ଯୋଉଦିନ ବି ଲେଖୁଥିଲା ସେ ପିଲା ସେଦିନ ବି ଅଛି। ଏ ଯୋଉ ମା ସିଂ ଯୋଉଟା କାକାବୁଡ଼ା ପାଖରେ, ପୁରୁଣା ଫଳକଟାରେ ସେ କଥା କହିଲେ କି? ହଁ ସେଟା ନୂଆ ଫଳ କରି କେମିତି ମାରି ପଡ଼ିଲେ? ସେଟା ସେଟାକୁ ଭଙ୍ଗା ସରିଲାଣି, ସେଟା କମ୍ପ୍ଲେନ ଆସିଛି ସେଟା, ବୁଝିଲେ କି? ସେଟା ଭଙ୍ଗା ସରିଲାଣି। ସେଟା କେବେ ଭାଙ୍ଗିଲେ ବା? ଭାଙ୍ଗିଲାଣି, 3 ଦିନ ହେଲା ଭଙ୍ଗା ସରିଲାଣି। ଏବେ 3 ଦିନ ହେଲା ମାନେ ସେ ଭିଏଲଡବ୍ଲୁ କହିଥିବ ସେଥିପାଇଁ ଭାଙ୍ଗିଥିବେ, ସେ କଥା ନାହିଁ। ନାଇଁ ନାଇଁ, ସେଟା ତ କିଛି କାମ କରାହେଇନି, ଆଉ ସେଟାକୁ ସେମିତି କାଇଁ ମରାଯାଇଥିଲା? ସେଟା ଗୋଟେ ଅଲଗା କ୍ୱେଶ୍ଚିନ୍ ଆସୁଛି ନା, ଲୋକଙ୍କର ବି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯୋଉଟା ଲୋକ କଣ ମାନେ କିଛି କରା ହେଇନି, ଏଟା ଫଳକ ମରା ହେଇକିରି ବିଲ୍ କରା ହେଇଛି ବୋଲି ଲୋକମାନେ କହୁଛନ୍ତି। ମାନେ କାମଟା ସାଇନ ବୋର୍ଡଟା ଆପଣ ଜାଣିନାହାନ୍ତି, ଆଗ ଟ୍ରାନ୍ସପରେନ୍ସି ବୋର୍ଡଟା ଆଗ ହୁଏ ବୋଲି, କାମ ଆରମ୍ଭ ହବା ପୂର୍ବରୁ ଟ୍ରାନ୍ସପରେନ୍ସି ବୋର୍ଡଟା ଆଗ ହବ ଜାଣିନାହାନ୍ତି ଆପଣ ନା କଣ? ନାଇଁ ନାଇଁ, ହବ ଯେ ଟ୍ରାନ୍ସପରେନ୍ସି ବୋର୍ଡ ହେଲେ ତ କାମ ହବ ନା? ନାଇଁ ନାଇଁ, ପୁରୁଣା ବୋର୍ଡଟାକୁ ମାରିକିରି ଏତେ କଲେ ଯେତେବେଳେ ଲୋକମାନଙ୍କର ବି ଡାଉଟ କରିବାଟା ଲୋକମାନେ ବି ସ୍ୱାଭାବିକ ହେଲା ହେଲା ପରା ଫିଲ୍ଡରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କାମ କରୁଛନ୍ତି। ମୁଁ ଜାଣିଲି ଯେତେବେଳେ ତାକୁ ଭାଙ୍ଗିଦେଲି, ସେଟାକୁ ମୋ ପାଖକୁ ଖବର ଆସିଲା, ଜଣେ ମିଡିଆ ଭାଇ ମୋ ପାଖକୁ ମତେ ଖବର ପଠେଇଥିଲେ। ସେଇଟା ମିଡିଆ ଭାଇ ନାଇଁ, ସେଦିନ ଭିଏଲଡବ୍ଲ୍ୟୁ କୁହାଯାଇଥିଲା ଆପଣ? ନାଇଁ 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 ନାଇଁ, ଭିଏଲଡବ୍ଲ୍ୟୁ ନାଇଁ, ମତେ ଜଣେ ମିଡିଆ ଭାଇ ମୋ ଫଟୋ ପଠେଇଥିଲେ, ମୋ ପାଖକୁ ପଠେଇଥିଲେ, ଯେତେବେଳେ ମୁଁ ତାକୁ କହିକିରି ଭଙ୍ଗେଇଛି ତାକୁ। ଆଚ୍ଛା ଆଚ୍ଛା, ହେଲେ ମୁଁ ପଠେଇଥିବି ସେଦିନ, ମୁଁ ଯୋଉ ପଠେଇଥିଲି ହେଇଥିବ? ନାଇଁ, ଜଣେ ମିଡିଆ ଭାଇ କି ପଠେଇଥିଲେ? ମୁଁ ଆଗା ପଠେଇଥିଲି ସେଟା। ହଁ ହେଇଥିବ, ମୁଁ ତାକୁ ଭିଏଲଡବ୍ଲ୍ୟୁ ବି ଦେଖେଇଥିଲି, ଦେଖେଇକିରି ତାକୁ ତାକୁ କହିକିରି ତାକୁ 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 ବର୍ଷା ଦିନ ପୋଖରୀ କାମ ହେଇପାରିବ ନାଇଁ ଆଉ। ତାର ଏଷ୍ଟିମେଟ୍ କିଛି ହେଇନି? ହଁ, ଏଷ୍ଟିମେଟ୍ ହେଇଛି। ଏଷ୍ଟିମେଟ୍ ନହେଲେ କେମିତି ସାଇନ୍ ବୋର୍ଡ ତିଆରି ହେଲା କେମିତି? ଏଷ୍ଟିମେଟ୍ ହେଇଛି ବୋଲି ତ କାମ ହେଇଯିବା କଥା, କାମ ହେଲାନି କଲାନି, ସେ କରିବା ଲୋକ କଲେନି, ବହୁତ ସବୁଆଡେ ସବୁଠି କାମ ଚାଲିଛି, କଲେନି କେହି, ଲେବର ତ ନାହାନ୍ତି ସଫିସିଏଣ୍ଟ, କୋଉଠୁ କାମ କରିବେ? ସବୁଆଡେ ତ କାମ ଚାଲିଛି, ଏନଆରଜି କାମ ନାଇଁ, ସେ ପୁରା ଲେଖା ଚାଲିଛି, ତ ସେଥିପାଇଁ ଆପଣଙ୍କୁ ଜଣେଇ ଦେଲି କାହିଁ ବେଲେ। ହଁ, ଆକ୍ଚୁଆଲି ସେଦିନ ପଠେଇଥିଲି, ଆପଣ ତ କିଛି ରିପ୍ଲାଏ ଦେଲେନି। ହଁ, ଆଜି ସେଟା ନ୍ୟୁଜ୍ ଲେଖା ଚାଲିଛି, ସେଟା ଆପଣ ଭିଡିଓ ବି ପଚରା ଯାଇଛି। ହଁ ଠିକ ଅଛି, ଆପଣ ଦେଖନ୍ତୁ, ଏବେ ତ କାମ କିଛି ହଉନି, ତାର ସେଟା ଭାଙ୍ଗି ଦିଆଯାଇଛି ସେଟାକୁ। ହେଲା, ଆଉ ଥରେ ଭଙ୍ଗା ହେଇଗଲ ନାଇଁ? ହଁ, ଭୁଲ କାମଟା ଯେତେବେଳେ ହେଇଛି, ନୋଟିସ କୁ ଆସିଲା ଭଙ୍ଗା ହବନି? ଯଦି ଭୁଲ କାମ ହେଇଛି, ଯେତେବେଳେ ଯଦି ଭୁଲ ଜିନିଷ କରିଛି ତାକୁ ତାକୁ ସେ ଭାଙ୍ଗି ଦେଇଛି ସେ। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ତେବେ ଏ ଦିଗରେ କିଛି ପଦକ୍ଷେପ ଏଯାଏଁ ନିଆଯାଇ ନାହିଁ। ଏଣୁ କରୋନା ଆଳ ଦେଖାଇ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଜେଇ ଗଣମାଧ୍ୟମର ସାମ୍ନା କରିବାକୁ ଭୟ କରୁଥିବା ଜଣାପଡ଼ିଛି। ଏଣୁ ଏହାର ତଦନ୍ତ ଜିଲ୍ଲା ପ୍ରଶାସନ ତୁରନ୍ତ କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସେଠି ତ କୌଣସି ପୋଖରୀ ନାହିଁ, ହେଲେ ପଙ୍କ ଉଦ୍ଧାର ଆସିବ କେଉଁଠୁ? ତା ହାସ୍ୟାସ୍ପଦ ନୁହେଁ ତ କ'ଣ? ମୋତେ ଶୁଣିଲା ପରେ ଦୁଃଖ ଲାଗୁଛି। ଏଠି ବିଡ଼ିଓ ମହାଶୟ ଦେଖୁଛନ୍ତି ନା ନାହିଁ? ମୁଁ ନିଶ୍ଚୟରେ ଭାବୁଛି, ରାସ୍ତା କଡ଼ରେ ଯଦି ଏପ୍ରକାର ଭାବରେ ଯଦି ଦୁର୍ନୀତି ହେଉଛି, ଆଉ ଭିତର ଏରିଆରେ କେତେ ଦୁର୍ନୀତି ହେଉନଥିବ। ମୁଁ ଦାବି କରୁଛି କଲେକ୍ଟର ମହାଶୟଙ୍କୁ, ୟା ଉପରେ ସେ ଯଥାଶୀଘ୍ର ତଦନ୍ତ କରନ୍ତୁ
आ उचित पदक्षेप नियंतु नचेत आगामी दिन में एठिकार अधिवासी माने हरियाणा रे पड़े आम मत बाध्य राज रास्ता को बुलाई मु बर्तमान अच्छी महासिंह पंचायतर काकाबुड़ा पाखरे यही काकाबुड़ा पाखरे गत किछि दिन तले एठारे एक फलक तैयार करा जाइतिला जार कि 5 लाख परिमाण थिला एवं सेही फलक रे ये पोखरीर पंख उद्धार सहित गार्डवाल पई 5 लाख टंका मंजूरी होइतिला किंतु किछि दिन एबे 3 दिन तले बर्तमान जेतेबेले आमे जय महाशय एवं आमे वीडियो महाशय को प्रश्न कलु जे एठारे काहीं कि फलक मरा जाइछि केउठारे पंख उद्धार होइछि केउठारे आपण गार्डवाल होइछि सी कौन से न देखा सहित फलक को राति राति भांगी दि जाए जहाद्वारा कि फलक एठार ओलटी पड़ ओलटी पड़ी फलक कौन से गार्डवाल दि जाए एना पड़ी जे ये 5 लाख टंका हड़प करने योजना होता आउ यार तदंत उच्च कर्तृपक्ष द्वारा करनेपार जनसाधारण बर्तमान दाबी करतान काकाबुड़ू बनवासी प्रधान रिपोर्टर स्टूडे